ରାଧେ ରାଧେ ଫ୍ରେଣ୍ଡସ୍, ମୁଁ ଆସିଯାଇଛି ଆମ ରୋଷେଇ ଘରକୁ। ସମୟ ଆସିକି ହେଲାଣି ରାତି 9ଟା ଆଉ ଜେଜେବାପା, ଜେଜେମା ଖାଇବା ପାଇଁ ରେଡ଼ି ହେଇଗଲେଣି। ଯେହେତୁ ପାପା ମାମା ନାହାନ୍ତି, ତ ମୋତେ ଆଜି ଖାଦ୍ୟ ସେମାନଙ୍କୁ ବାଢ଼ିକି ଦେବାକୁ ହେବ। ତ ସେଥିପାଇଁ ମୁଁ ଆସିଛି ହେରି ରାଇସ୍ଟାକୁ ସଫ୍ଟ କରିବା ପାଇଁ, ମାନେ ଟିକେ ୱାଟର୍ ଆଡ଼୍ କରିଦେଲି। ଭଲସେ ଆକୁ ବଏଲ୍ କରିନେବି, ଯାହାଫଳରେ ସଫ୍ଟ ହେଇଯିବ ଆଉ ତାଙ୍କୁ ମୁଁ ସର୍ଭ କରିନେବି ଭଲ ଭାବରେ। ଆଉ ଭଜା, ଭାତ ଦୁଇଟା ଯାକ ରେଡ଼ି ହେଇସାରିଥିଲା, ବସ୍ ମୁଁ ଗରମ କରୁଛି ଏଇଠି। ଆଉ ଭଜାଟାକୁ ବି ଗରମ କରିନେବି ଭଲସେ। ଆଉ ରାଇସ୍ ତ ଆମର ଅଲରେଡ଼ି ବସେଇ ସାରିଲିଣି ମୁଁ। ଆଉ ହ୍ୱିସିଲ୍ ଆସିଲେ ଦୁଇ ତିନିଟା, ସେଇଟା ପୁରା ସଫ୍ଟ ହେଇଯିବ। ତାପରେ ମୁଁ ବାପା ମାଆକୁ ସର୍ଭ କରିନେବି। ଆହୁରି ବହୁତ କାମ ଅଛି, ଆପଣ ଭିଡ଼ିଓ କଣ୍ଟିନ୍ୟୁ କଲେ ଜାଣିପାରିବେ। ଆଉ ମମି ସକାଳୁ ବନେଇଥିଲା କାଞ୍ଜି। ଆଉ ଓଡ଼ିଆରେ ତ କାଞ୍ଜି କେତେ ସ୍ପେଶାଲ୍, ଆପଣମାନେ ଜାଣିଛନ୍ତି। ବହୁତ ହି ଟେଷ୍ଟି ଲାଗେ ଆଉ ମୋ ଜେଜେମାଆକୁ ବହୁତ ପସନ୍ଦ। ଆଉ ଗରମ ପାଣି ବି ରେଡ଼ି ହେଇସାରିଥିଲା, ମୁଁ ଫ୍ଲାକ୍ସରେ ଭରି ସାରିଲିଣି ଆଉ ଢାଳରେ ବି ନେଇଯାଉଛି ବାପା ମା ପାଖକୁ। ପୁଣି ଆସିଲା ବେଳକୁ ଡାଲି ଆମର ରେଡ଼ି ହେଇଯାଇଥିଲା ଆଉ ହ୍ୱିସିଲ୍ ବି ଆସିଗଲାଣି। ତ ବର୍ତ୍ତମାନ ମୁଁ ସର୍ଭ କରୁଛି ବାପା ମାଆର ଥାଳିରେ। ଏଇଟା ହେଉଛି ବାପାର ଥାଳି, ତ ମୁଁ ବାଢ଼ି ନେଉଛି। ତାଙ୍କୁ ଟିକେ ଅଳ୍ପ ଦେବି, ମାଆକୁ ଟିକେ ବହୁତ ଦେବି, ତ ସେଥିପାଇଁ ମୁଁ ବାଢ଼ି ନେଉଛି। ଆଉ ଆମର ରାଇସ୍ଟା ବହୁତ ହି ସଫ୍ଟ ହେଇଯାଇଛି, ତ ମୁଁ ଧୀରେ ଧୀରେ ସର୍ଭ କରୁଛି। ଆଉ ତାପରେ ମୁଁ ନେଇକି ଜେଜେବାପା, ଜେଜେମାଆକୁ ଦେଇଦେବି। ଆଉ ତାପରେ ମୁଁ କ'ଣ ଖାଇବି, ସେଇଟା ଭାବିବି। ବାପା ମାମା ଆସିଲା ବେଳକୁ ଲେଟ୍ ବି ହେଇଯିବ। ତ ଏଇଟା ହେଲା ବାପାଙ୍କର, ଜେଜେବାପାଙ୍କର, ଆଉ ଏଇଟା ହେଲା ଜେଜେମାଆଙ୍କର। ତ ମୁଁ ଦେଇକି ଆସେ, ତାପରେ ଖାଇବି। ବାଏ।